Structural approach to translation ଶ୍ରୀ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରସ୍ତୁତ Structural approach to translation ପାର୍ଟ 1 ବହିର ଏକ୍ସରସାଇଜ୍ 5 ଆମେ କରିବା। ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ସବୁକିଛି ଜାଣିପାରିବ। ସେମାନେ ବାଳକ, ଇଂରାଜୀରେ ହେବ they are boys। ସେମାନେ ମୋର ପୁଅ, ଇଂରାଜୀରେ ହେବ they are my sons। ଏସବୁ ହରିର ବହି ନୁହେଁ, ଇଂରାଜୀରେ ହେବ these are not Hari's books। ହରି ମୋ ଭାଇ, ଇଂରାଜୀରେ ହେବ Hari is my brother। ସେଗୁଡ଼ିକ ସବୁ ତା ପୋଷାକ, ଇଂରାଜୀରେ ହେବ those are his clothes। ସେମାନେ ମଣିଷ ନୁହନ୍ତି, ଇଂରାଜୀରେ ହେବ they are not men। ପିଲାମାନେ ଆଲୋକ ଟିଚ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଭାବରେ ପ୍ରେସ୍ କରିଦିଅ। ସେମାନେ ଗଧ, ଇଂରାଜୀରେ ହେବ they are donkeys। ତୁମ୍ଭେମାନେ ମୋର ଛାତ୍ର, ଇଂରାଜୀରେ ହେବ you are my students। ମୁଁ ତୁମର ଶିକ୍ଷକ, ଇଂରାଜୀରେ ହେବ I am your teacher। ଆମ୍ଭେମାନେ ମଣିଷ, ଇଂରାଜୀରେ ହେବ we are men। ସେମାନେ ସ୍ତ୍ରୀ ଲୋକ, ଇଂରାଜୀରେ ହେବ they are women। ଏସବୁ ତୁମର ଖେଳନା, ଇଂରାଜୀରେ ହେବ these are your toys। ସେଗୁଡ଼ିକ ଘର ନୁହେଁ, ଇଂରାଜୀରେ ହେବ those are not houses। ସେସବୁ ତମ୍ବୁ, ଇଂରାଜୀରେ ହେବ those are tents। ଏକ୍ସରସାଇଜ୍ 5 କମ୍ପ୍ଲିଟ୍। ପିଲାମାନେ ଚାପ୍ଟର VI ଷ୍ଟ୍ରକ୍ଚର 17 ଦେଖିବା ପାଇଁ ଆଲୋକ ଟିଚ୍କୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଭାବରେ ପ୍ରେସ୍ କରିଦିଅନ୍ତୁ।